ସହଜ ହେଲା ବ୍ୟାଙ୍କ ଋଣ ପାଇବା। ଏବେ ଆଉ ଲୋନ୍ ପାଇଁ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ ଛୋଟ ବ୍ୟବସାୟୀଙ୍କୁ ଦେଲା ପରିଚୟ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଲାଭ ନେଇ ରୋଜଗାରକ୍ଷମ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର ବାଲୁଙ୍କେଶ୍ୱରପୁର ଗ୍ରାମର କେଦାରନାଥ ମହାରାଣା। ପୂର୍ବରୁ ଅନ୍ୟ ଲୋକଙ୍କ ପାଖରେ କାମ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନାରୁ 1,00,000 ଟଙ୍କା ଋଣ ପାଇବା ପରେ ନିଜର ଫର୍ଣ୍ଣିଚର ତିଆରି ବ୍ୟବସାୟ ଆରମ୍ଭ କରିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ 2 ଜଣଙ୍କୁ ଦେଇଛନ୍ତି ରୋଜଗାର। ଠିକ୍ ସେହିପରି ଭରାସା ଗ୍ରାମର ପୃଥ୍ୱୀରାଜ ସାହୁ 1,00,000 ଟଙ୍କା ପାଇ ଜଳଖିଆ ଦୋକାନ ବ୍ୟବସାୟ ଏବଂ ଖଲିକୋଟ ସହରର ନୂଆ ସାହିର ରାଜକିଶୋର ସାହୁ ବେରୋଜଗାର ଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରଥମେ 50,000 ଟଙ୍କା ଋଣ ନେଇ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଋଣ ସୁଝିବା ପରେ ପୁଣି 1,00,000 ଟଙ୍କା ଋଣ ପାଇ ଅଣ୍ଡା ବ୍ୟବସାୟ କରି ନିଜେ ରୋଜଗାରକ୍ଷମ ହେବା ସହ ଆହୁରି 4 ଜଣଙ୍କୁ ରୋଜଗାର ଯୋଗାଇଥିବା କହିଛନ୍ତି। ହିତାଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମୁଁ ଖଲିକୋଟ ଇଣ୍ଡିଆନ ବ୍ୟାଙ୍କରୁ ଲୋନ୍ ପାଇଛି। କେତେ ଟଙ୍କା ପାଇଥିଲେ? 1,00,000 ଟଙ୍କା ପାଇଛି। ଆଉ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପାଇଲା ପରେ ମୁଁ ନିଜେ ଗୋଟେ ଫର୍ଣ୍ଣିଚର ଦୋକାନ ଖୋଲି ଛୋଟ ମୋଟ କାମ କରି ମୋର ପରିବାର ପ୍ରତିପୋଷଣ କରୁଛି। ଆଉ ମୁଁ ମଧ୍ୟ 2ଟା କାରିଗର ରଖିକିରି କାମ ମଧ୍ୟ ସେମାନଙ୍କୁ ଦେଇପାରୁଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଇଣ୍ଡିଆନ ବ୍ୟାଙ୍କରୁ ନେଇଛେ। ସେ ପଇସା ଆଣିକି ହୋଟେଲ ବ୍ୟବସାୟରେ ଲଗାଇ ପରିବାର ପୋଷିବାରେ 1,00,000 ଟଙ୍କା ନେଇଛେ। ପରିବାର ସହ ଦୋକାନ ବ୍ୟବସାୟ ସବୁ ସୁବିଧା ହେଉଛି। ଗଞ୍ଜାମ ଜିଲ୍ଲାରେ କୌଣସି କର୍ମସଂସ୍ଥାନ ନ ପାଇ ରୋଜଗାର କରିବା ପାଇଁ 1,00,000 ଲୋକ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରେ କାମ କରୁଛନ୍ତି। ସୁରତ, ଚେନ୍ନାଇ, ବାଙ୍ଗାଲୋର ଓ ବିଦେଶରେ ମଧ୍ୟ ସେମାନେ କାମ କରି ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି, ଯାହାଫଳରେ ନିଜ ଘର ଓ ପରିବାରଠାରୁ ଦୂରରେ ରହିବାକୁ ପଡ଼ୁଛି। ଅନେକ ଲୋକ ନିଜ ଘର ପାଖରେ ରହି କିଛି ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ସେମାନଙ୍କର ଅର୍ଥ ପ୍ରତିବନ୍ଧକ ସାଜୁଛି। ପ୍ରଥମେ 50,000 ଟଙ୍କା ଆଣିଥିଲି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଜରିଆରେ, ଯାହାଫଳରେ ମୁଁ ଛୋଟ ମୋଟ ବ୍ୟବସାୟ ଆରମ୍ଭ କରିଥିଲି। ତାପରେ ମୁଁ ସୁଝିଲା ପରେ 1,00,000 ଟଙ୍କା ଆଣିଲି, ଯାହାଫଳରେ ମୁଁ ନିଜେ ଗୋଟେ ଅଣ୍ଡାର ହୋଲସେଲିଂ କରିକି ପ୍ଲସ୍ 2-4 ଜଣଙ୍କୁ ମଧ୍ୟ ମୁଁ ରୋଜଗାରକ୍ଷମ କରିପାରିଲି। ଦିନେ ଅନ୍ୟ ପାଖରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟକ୍ତି ନିଜେ କିଛି ଛୋଟ ବ୍ୟବସାୟ କରି ରୋଜଗାର କରିପାରୁଛନ୍ତି। ସୁବିଧାରେ ବ୍ୟାଙ୍କ ଋଣ ପାଇ ହୋଇଛନ୍ତି ସ୍ୱାବଲମ୍ବୀ, ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି କୃତଜ୍ଞତା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।